ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କ'ଣ କଲେ ପୁରା ବର୍ଷ ସାରା ଆପଣଙ୍କର ଭଲରେ କଟିଥାଏ। ତ ବନ୍ଧୁମାନେ, ଅନୁରୋଧ କରିବି, ସର୍ବପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁମାନେ, ଆସନ୍ତୁ ଜାଣିବା କ'ଣ ଆମେ କରିବା। ତାହେଲେ ସର୍ବପ୍ରଥମେ ପ୍ରଥମ କାମ ଆପଣଙ୍କର ହେଲା ଯେ ଆପଣ ଏକଦମ ଅର୍ଲି ମର୍ଣ୍ଣିଂରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ଉଠିବେ। ଉଠିକି ମୁହଁ ଧୋଇକି ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ତାଙ୍କୁ ନମସ୍କାର କରିବେ, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବେ ଯେ ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି ଭଲରେ କଟୁ। ଯଦି ଆପଣମାନେ ସ୍ନାନ କରିକି ପୂଜା କରିବେ ଉଦୟ ସୂର୍ଯ୍ୟଙ୍କୁ, ତାହେଲେ ତ ବହୁତ ହି ଶୁଭ, ବହୁତ ହି ଭଲ। କିନ୍ତୁ ଯଦି ପାରିବେନି, ଆଟଲିଷ୍ଟ ନମସ୍କାର କରିବେ। ତାପରେ ଘରେ ସ୍ନାନ କରିକି ଘରେ ଠାକୁର ପୂଜା କରିବେ, ମନ୍ଦିର ଯିବେ ଶୁଦ୍ଧ ବସ୍ତ୍ର ପିନ୍ଧିକି, ଆଉ ନିହାତି ଭାବରେ ଶୁଦ୍ଧ ଘିଅର ଦୀପଟିଏ ଆପଣ ମନ୍ଦିରରେ ଜଳେଇବେ। ଯେଉଁ ବି ମନ୍ଦିର ଆପଣଙ୍କର ଇଚ୍ଛା ଯାଆନ୍ତୁ, କିନ୍ତୁ ଶୁଦ୍ଧ ଘିଅର ଦୀପ ଜଳେଇବେ, ଠାକୁରଙ୍କୁ ଦର୍ଶନ କରିବେ, ପ୍ରସାଦ ଲଗେଇବେ। ତାପରେ ମନ୍ଦିରରୁ ଆସିଲା ପରେ ଆପଣମାନେ ଯେଉଁ ବ୍ରେକଫାଷ୍ଟ କରିବେ, ଯେଉଁଟା ସକାଳ ଜଳଖିଆ କରିବେ, ତା ପୂର୍ବରୁ ଆପଣ ଟିକେ ମିଠା ଖାଇବେ। ସର୍ବପ୍ରଥମ ଖାଦ୍ୟ ଆପଣ ଟିକେ ମିଠା ଖାଇବେ। ମିଠା ଖାଇସାରିକି ତାପରେ ଯାହା ରନ୍ଧା ହେଇଥିବ ଖାଇବେ। ତାପରେ ଆପଣମାନେ କ'ଣ କରିବେ? ସେ ଦିନଟା ନନଭେଜ୍ ଖାଇବେନି, କୌଣସି ବି ଆଇଁଷ କିଛି ବି ଖାଇବେନି ଆପଣମାନେ। ଆଉ ଆପଣମାନେ ପିଆଜ, ରସୁଣ, ଉଷୁନା ସବୁ ଖାଇପାରିବେ, କିନ୍ତୁ ଆଇଁଷ ଖାଇବେନି। ସେଦିନ କାହାରି ଆପଣ ଅନ୍ୟାୟ ବା କାହାରି ଖରାପ ଚିନ୍ତା କରିବେନି କି ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିବେନି। ଆଉ ଆପଣମାନଙ୍କୁ କ'ଣ କରିବାର ଅଛି? ଘରର ଯେଉଁମାନେ ବଡ଼ ଗୁରୁଜନ, ତାଙ୍କୁ ନମସ୍କାର କରିବାର ଅଛି, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବାର ଅଛି ତାଙ୍କୁ ପ୍ରଣାମ କରିକି। ଏତିକି କାମ ଆପଣ ଯଦି କରିଦେବେ ଆଉ ଗୋଟିଏ ଏଇ ଫାର୍ଷ୍ଟ ଡେଟା ଯଦି, ଦିନଟା ଆପଣଙ୍କର ଭଲରେ କଟିଯିବ, ତାହେଲେ ଆପଣ ଜାଣନ୍ତୁ ଗୋଟିଏ ବର୍ଷ ଆପଣଙ୍କର ଭଲରେ କଟିଥାଏ। କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ଲୋକମାନେ କ'ଣ କରିବେ? ଉଠିକି ସେଇ ମୋବାଇଲରେ ଲାଗିଥିବେ, ୱିଶ୍ କରିବେ, ଏସବୁ କରିବେ, ସେଇଥିରେ ହିଁ ତାଙ୍କର ସକାଳ କଟିଯିବ, ବହୁତ ସମୟ ନଷ୍ଟ ହୋଇଯାଏ। ଆପଣମାନେ ୱିଶ୍ କରନ୍ତୁ, ପୁରା ବର୍ଷର ଆପଣ ପ୍ରଥମ ସପ୍ତାହ ସାରା ବି କେବେ ବି ୱିଶ୍ କରିପାରିବେ। ସେଇ ଦିନ ଆପଣ ବି ମାନେ ଆପଣ ଯେତେବେଳେ ଫ୍ରି ହେବେ, ୱିଶ୍ କରିପାରିବେ, ଫୋନ୍ରେ ୱିଶ୍ କରିପାରିବେ, ମେସେଜ୍ ଦେଇପାରିବେ। ଯିଏ ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ୱିଶ୍ କରିବା ବଦଳରେ ଗୋଟେ ଫୁଲ ଦେଇକି ୱିଶ୍ କରିପାରିବେ। କାହା ଘରକୁ ଯାଇକରି ଯଦି ୱିଶ୍ କରିପାରିବେ, ଆହୁରି ଭଲ। କିନ୍ତୁ ଆମେମାନେ ଏଇ ଯେଉଁ ମୋବାଇଲରେ ଘଣ୍ଟା ଘଣ୍ଟା ଲାଗୁ, ଏହାଦ୍ୱାରା କ'ଣ ହୁଏ? ମେଣ୍ଟାଲି ଷ୍ଟ୍ରେସ୍ ବଢ଼େ। ଯଦି କାରଣ ଜାଣିଥିବେ, ସମସ୍ତେ ହିଁ ପଠାଉଥିବେ ଆଉ ନେଟୱାର୍କ ଜାମ୍ ଥିବ। ଯେତେବେଳେ ଆପଣଙ୍କ ମେସେଜ୍ ଯାଉନଥିବ, ଆପଣମାନେ ବହୁତ ଚିନ୍ତାରେ ଥିବେ। ସେଇ ସମୟରେ ଏଇ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହି ଯଦି ଆପଣମାନେ ଏମିତି ପ୍ରାକୃତିକ ଉପାୟରେ, ଲାଇକ୍ ଧରନ୍ତୁ ଆପଣଙ୍କର କିଏ ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କ ପାଖରେ ଅଛି, ଆପଣ ଯାଇପାରିବେ ତା ଘରକୁ, ତ ତାକୁ କିଛି ନାହିଁ, ଗୋଟେ ରୋଜ୍ ନେଇକରି ତାକୁ ଦିଅନ୍ତୁ, ୱିଶ୍ କରନ୍ତୁ, ଦେଖିବେ ସେ କେତେ ଖୁସି ହେଇଯିବ। ତ ଏମିତି ଭାବରେ କରନ୍ତୁ। କାହା ଘରକୁ ଟିକେ ଯିବେ, ମିଠା ଟିକେ ନେଇକି ତାକୁ ଯାଇକି ୱିଶ୍ କରିବେ, ସେଇଟା କେତେ ବଢ଼ିଆ ଲାଗିବ। ତେଣୁ ଟିକେ ଆମେ ଆମର ଯେଉଁ ଜୀବନଶୈଳୀରେ ଟିକେ ଯଦି ପରିବର୍ତ୍ତନ କରିଦେବା, ଆମର ଭାଗ୍ୟ ପରିବର୍ତ୍ତନ ହେଇଯାଏ, ଆମର ଲାଇଫ୍ର ସବୁକିଛି ଚେଞ୍ଜ ହେଇଯାଏ। ତ ସବୁକିଛି ଆପଣଙ୍କ ହାତରେ। ତ ଆପଣମାନେ ଏଇଭଳି ଭାବରେ ନୂତନ ବର୍ଷର ପ୍ରଥମ ଦିନକୁ କଟାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ପୁରା ବର୍ଷ ଆପଣଙ୍କର ଭଲରେ କଟୁଛି କି ନାହିଁ, ବର୍ଷର ଏଣ୍ଡ ମନ୍ଥ ଡିସେମ୍ବରରେ ଆପଣମାନେ କମେଣ୍ଟରେ ବି ଲେଖିକି ଜଣେଇବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯଦି ଆପଣଙ୍କର ଅନ୍ୟ କିଛି ଭିଡ଼ିଓ ବିଷୟରେ ଜାଣିବାର ଥିବ, ନିହାତି ଭାବରେ କମେଣ୍ଟରେ ଲେଖିବେ। ମୁଁ ଚେଷ୍ଟା କରିବି ସେ ରିଲେଟେଡ଼୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କ ସମସ୍ତଙ୍କୁ। ଆପଣମାନେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ।